ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ମୋ ଥମ୍ବନେଲରେ ଅଛି ରାସନ କାର୍ଡ଼କୁ ନେଇ ଖୁସି ଖବର। ତ ଦେଖନ୍ତୁ, ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ କ'ଣ ଖୁସି ଖବର ଅଛି, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିପାରିବା। ତା ପୂର୍ବରୁ ଆଜି ହେଉଛି ପବିତ୍ର ନୂଆବର୍ଷ। ଇଂରେଜୀ ନବବର୍ଷ ଉପଲକ୍ଷେ ଆମ ଡି ପବ୍ଲିକ୍ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ଏହା ଆମ ପରିବାର ତରଫରୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ରାସନ କାର୍ଡ଼କୁ ନେଇ ଖୁସି ଖବର କ'ଣ। ତ ଆପଣମାନେ ଜାଣିଥିଲେ, ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା ଯେ ଡିସେମ୍ବର 31 ହେଉଛି ରାସନ କାର୍ଡ଼ ଇ କେୱାଇସିର ଶେଷ ସମୟ ସୀମା। ତ ବର୍ତ୍ତମାନ ୟାକୁ ଆଖି ଆଗରେ ରଖି, କାହିଁକିନା ଏବେ ସୁଦ୍ଧା 13 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଇ କେୱାଇସି କରିପାରିନାହାନ୍ତି, ତ ତାଙ୍କ ପାଇଁ ପାଖାପାଖି ଏଠି ସରକାର ଏବେ ଇ କେୱାଇସିର ଅବଧିକୁ 2 ମାସ ବଢ଼େଇଛନ୍ତି। ତ ବର୍ତ୍ତମାନ ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, ତ ଆପଣମାନେ ଡରିବାର ନାହିଁ, ଆପଣମାନଙ୍କର ରାସନକୁ କେହି କାଟିବେ ନାହିଁ। ତ ଏବେ ରାସନ କାର୍ଡ଼ର ଇ କେୱାଇସି ସରକାର ଆଉ 2 ମାସ ଅବଧି ବଢ଼େଇଛନ୍ତି। ତ ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ଆପଣମାନେ ଇ କେୱାଇସି କରିନାହାନ୍ତି, ତ ତୁରନ୍ତ ଆପଣମାନେ ଯାଇକି ନିକଟସ୍ଥ ଡିଲରଙ୍କ ପାଖରେ ଆଜ୍ଞା ଇ କେୱାଇସି କରିନିଅନ୍ତୁ। କାହିଁକିନା ପ୍ରାୟତଃ ସରକାର ଆର ନିର୍ଦ୍ଧାରିତ ସମୟ ଘୁଞ୍ଚେଇବାରେ ଲାଗିଛନ୍ତି। ଯେ ପର୍ଯ୍ୟନ୍ତ ପ୍ରକୃତରେ ଯୋଗ୍ୟ ହିତାଧିକାରୀମାନେ ଇ କେୱାଇସି କରିନାହାନ୍ତି, ଆର ସମୟ ସୀମା ଆଜ୍ଞା ଏମିତି ଘୁଞ୍ଚି ଚାଲିବ। ପ୍ରକୃତରେ ଆଜ୍ଞା ଯେଉଁମାନେ ଯୋଗ୍ୟ ଅଛନ୍ତି, ତାଙ୍କର ରାସନ କାର୍ଡ଼ ଏବଂ ତାଙ୍କର ରାସନ କେହି ବି ଛଡ଼େଇ ନେଇ ପାରିବେନି। ସେ ସରକାର ହୁଅନ୍ତୁ କି ଯେକୌଣସି ସଦସ୍ୟ ହୁଅନ୍ତୁ, ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ତ ଆପଣମାନେ କାରଣବଶତଃ ଇ କେୱାଇସିଟି କରିପାରୁନାହାନ୍ତି, ଓଡ଼ିଶା ବାହାରେ ରହୁଛନ୍ତି କି ଇଣ୍ଡିଆ ବାହାରେ ରହୁଛନ୍ତି, ତ ଆପଣମାନଙ୍କର ଆଜ୍ଞା ରାସନ କଟିବ ନାହିଁ। କିନ୍ତୁ ଆପଣମାନେ ଯେତେ ଜଲ୍ଦି ରାସନ କାର୍ଡ଼ର ଇ କେୱାଇସି କରିନେବାଟା ଠିକ୍। କାହିଁକିନା ଆପଣମାନେ ଯେପର୍ଯ୍ୟନ୍ତ ରାସନ କାର୍ଡ଼ର ଇ କେୱାଇସିକୁ ସମାପ୍ତ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଯେଉଁ ସବୁ ଭୂତ ହିତାଧିକାରୀ ଅଛନ୍ତି, ସେମାନେ ଆଜ୍ଞା ଆକ୍ଚୁଆଲି ଧରା ପଡ଼ିନାହାନ୍ତି। ତ ଭୂତ ହିତାଧିକାରୀ କହିଲେ କ'ଣ ନା, ଏ ବିଷୟରେ ବି ମୁଁ ଆଗରୁ ଆପଣମାନଙ୍କୁ ଦୁଇଟି ଭିଡ଼ିଓରେ କହିସାରିଛି। ତ ଆପଣମାନେ ଯଦି ଆପଣଙ୍କ ଫ୍ୟାମିଲିରେ ଚାରିଜଣ ମେମ୍ବର ଅଛନ୍ତି, ତ ଜଣେ ଯଦି ପୂର୍ବରୁ ମୃତ୍ୟୁ କରିଛନ୍ତି, ତ ତାଙ୍କର ଯଦି ଆଜ୍ଞା ଏପର୍ଯ୍ୟନ୍ତ ରାସନ ମିଳୁଛି, ତ ଇ କେୱାଇସି କଲେ ମୃତ ବ୍ୟକ୍ତି ଜଣକ କେବେ ବି ଆଜ୍ଞା ଇ କେୱାଇସି କରିପାରିବେ ନାହିଁ। ସେ ନେଇ ସରକାର ଇ କେୱାଇସିର ପ୍ରକ୍ରିୟା ଆରମ୍ଭ କରିଥିଲେ। ତ ଏବେ ତା'ର ଅବଧିକୁ ସରକାର ଆହୁରି 2 ମାସ ବଢ଼େଇଛନ୍ତି। ତ ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି, ତୁରନ୍ତ ରାସନ କାର୍ଡ଼ରେ ଇ କେୱାଇସି କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ଉପରେ ସେଟ୍ କରିଦିଅନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ଆପଣମାନେ କିଛି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଏବେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।